ଆସନ୍ତୁ ଦେଖିବା ଢେଙ୍କାନାଳ ସାଇନ୍ସ ପାର୍କ। ଯେଉଁମାନେ ଆସିନଥିବେ ବି ଢେଙ୍କାନାଳ ସାଇନ୍ସ ପାର୍କ ଆସିକିନା ବୁଲିକି ଦେଖିକି ଯିବେ। ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି, ଟିକେ ମନୋରଞ୍ଜନ ବି କରିପାରିବେ। ଏଠି ଗ୍ଲାସ୍ରେ ବଡ଼ ହେଇପାରିବେ, ଏଠି ଗ୍ଲାସ୍ରେ ଛୋଟ ହେଇପାରିବେ, ଏଠି ଗ୍ଲାସ୍ରେ ଡେଙ୍ଗା ବୁଟା ହେଇପାରିବେ। ଏଠି ଗୋଟେ ଲେଖା ହେଇଛି ଦର୍ପଣ ଚକ୍ରବ୍ୟୁହ। ମାନେ ଏଇ ଚକ୍ରବ୍ୟୁହ ଘରେ ଯିଏ ପଶିବେ, ସେ ବାହାରିବେ କେଉଁଠି ବି ଜାଣିପାରିବେନି। ସବୁଆଡ଼େ ଗୋଟିଏ ପ୍ରକାରର, ଯେମିତି ଆପଣ ବି ଫିଲ୍ମରେ ଦେଖିଥିବେ ବି, ଗୋଟିଏ କାଚ ଘରେ ପଶିଥିଲେ ବି ବାହାରିବାର ସେମିତି କିଛି ଉପାୟ ନଥିବ। ଏଠି ବି ସେମିତି କେଉଁ ବାଟେ ବି ହାତ ନିଜେ ବି ମାରିକିନା ବୁଲିକିନା ଦେଖିପାରିବେ। ଯେଉଁଠି ବି ଦେଖନ୍ତୁ, ଯେଉଁଠି ବି ଦେଖନ୍ତୁ, ସେମିତି କାଚ ସବୁଥିରେ ଲାଗିଥିବ। କେଉଁଠି ଖାଲି ହାତ ମାରି ମାରି ଆପଣ ଯିବେ, ସେମିତି କିଛି ନାହିଁ ଯେ କେଉଁଠି ବାହାରିବେ ବି ଠିକ୍ ନାହିଁ। ହାତ ମାରିକି ଯିବେ, ଯେଉଁଠି ଯଦିକା ନ ବାଜିଲା, ସେ ଜାଣିବେ ଯେ ଏଇଟା ବାଟ ନ ନାହିଁ। କେଉଁଠି ଜାଣିପାରିବେନି ନାହିଁ ସେଇଠି ଘର ଅଛି କି ନାହିଁ, କାଚ ବି ଅଛି କି ନାହିଁ। କାଚ ବୋଲି ହାତ ମାରି ମାରିକିନା ସବୁ ଯିବାକୁ ପଡ଼ିବ। ଯଦି କେହି ସାଇନ୍ସ ପାର୍କ ଆସିନଥିବେ, ତାହେଲେ ଆସିକିନା ଏଇଠି ବି ଦେଖିକି ଯାଇପାରିବେ। କେଉଁ ବାଟରେ ଯିବେ, କେଉଁଠି ବାହାରିବେ, ଯେଉଁଆଡ଼େ ବି ଦେଖିବେ ସବୁଆଡ଼େ ସେମ୍। ଫିଲ୍ମର ବି ଆମେ ବହୁତ ଜାଗା ବି ଆମେ ଫିଲ୍ମ ଦେଖୁଛେ, ସେଇ ଟାଇପ୍ର ସେମିତି ଆସିକି ବି ଦେଖିକି ବୁଲିକିନା ଯାଇପାରିବେ। ଆଉ ମୁଁ ବି ନିଜେ କନଫ୍ୟୁଜ୍ ଅଛି ଯେ କେଉଁଠି ଯାଇଥିଲି, କେଉଁ ବାଟରେ ବାହାରୁଛି। ଏଠି ଏକର ବାଟ ବାହାରିଲେ।